ଗୁଡ଼୍ ମର୍ଣ୍ଣିଂ ଏବଂ ଗୁଡ଼୍ ଆଫ୍ଟରନୁନ୍ ସାଙ୍ଗମାନେ। କେମିତି ଅଛନ୍ତି? ଆଶା କରୁଛି ଭଲରେ ଥିବେ। ଆଉ ଆପଣଙ୍କର ଫଲୋଅର୍ସ ବଢ଼ୁନି, ଏଙ୍ଗେଜମେଣ୍ଟ ଆସୁନି, କ'ଣ ପାଇଁ? ଆପଣମାନେ ଫଲୋ କରୁଛନ୍ତି, ଫଲୋ କରି କିଛି ସମୟ ପରେ ଅନଫଲୋ କରୁଛନ୍ତି। ତ ଆପଣମାନେ ତାହିଁରେ ଆକ୍ଟିଭ୍ ନାହାନ୍ତି। ନିହାତି ଆକ୍ଟିଭ୍ ଥିବା ଦରକାର। ତାପରେ ଆପଣଙ୍କର ଏଲଗୋରିଦମ୍ ବଢ଼ିବ, ଏଙ୍ଗେଜମେଣ୍ଟ ବଢ଼ିବ। ଭିଡ଼ିଓକୁ ସେୟାର କରନ୍ତୁ। ସେୟାର କରିଲେ କାହିଁକିନା ଆପଣଙ୍କର ଏଙ୍ଗେଜମେଣ୍ଟଟା ଭଲ ରହିବ ଆଉ ନିଜର କଣ୍ଟେଣ୍ଟ ରହିବ। ତାପରେ ଫେସବୁକ୍ ଜାଣିଛୁ କି ଜାଣିଛି କି ନିଜର କଣ୍ଟେଣ୍ଟ, ତାପରେ ଜଲ୍ଦି ହିଁ ଆପଣଙ୍କ ମନିଟାଇଜ୍ ହେଇପାରିବ। ତାପରେ ଆପଣମାନେ ଯେଉଁମାନେ କମେଣ୍ଟ ଦେଇଥିବେ, ତାଙ୍କର ରିପ୍ଲାଏ ଦେବେ, ରିଆକ୍ସନ୍ ଦେବେ, କମେଣ୍ଟ କରିବେ, ଲାଇକ୍ କରିବେ, ତାପରେ ଭିଡ଼ିଓଟିକୁ ସେୟାର କରିବେ। ନିଶ୍ଚୟ ଦେଖିପାରିବେ, ଆପଣମାନେ ଦିନେ ନା ଦିନେ ଗ୍ରୋ ହେଇପାରିବେ ଆଉ ଜଲ୍ଦି ଆପଣଙ୍କର ମନିଟାଇଜ୍ ହେଇପାରିବ। ଆପଣମାନେ ଗୋଟିଏ କଣ୍ଟେଣ୍ଟରେ ବନାନ୍ତୁ, ନିଜର ଭିଡ଼ିଓ ପକାନ୍ତୁ, ଆର ତା'ର ଭିଡ଼ିଓ ପକାନ୍ତୁ ନାହିଁ। କାହିଁକିନା ଏବେ ଗୋଟେ ଗୋଟେ ଭିଡ଼ିଓକୁ ଫେସବୁକ୍ ଧରୁଛି। କାହିଁକିନା ଯାହାର ଅଲଗା ଭିଡ଼ିଓ ଥାଉଛି, ତାଙ୍କର ସସ୍ପେଣ୍ଡେଡ଼ ହେଇଯାଉଛି। କାହିଁକିନା ସେଇଟା ମିନିମମ୍ ପାଖାପାଖି 6 ମାସ ନହେଲେ 7 ମାସ, ନାହିଁ ତ ୱାନ୍ ଇୟର୍ ବି ଲାଗିପାରେ ସେଇଟା ଠିକ୍ ହେବା ପାଇଁ। ତ ସେଥିପାଇଁ ଆପଣମାନେ କେୟାରଫୁଲିରେ ଭିଡ଼ିଓ ପକାଇବେ, ନିଜର ପକାଇବେ, ଅଲଗା ଲୋକର ଜଣଙ୍କର ଭିଡ଼ିଓ ପକାଇବେ ନାହିଁ। ତ ରହିଲି, ମିଶିବା ଆଉ ଥରେ ନେକ୍ସଟ ଭିଡ଼ିଓକୁ। ଏଇଟା ହେଉଛି ମୋର ଭିଡ଼ିଓ ବନେଇବାର କାରଣ ଥିଲା, ଯେଉଁମାନେ ଫଲୋ କରିକି ଅନଫଲୋ କରି କମେଣ୍ଟକୁ ସେମାନେ କି ଜାଣିପାରୁନାହାନ୍ତି କେମିତି କ'ଣ କରିବି, କେମିତି କ'ଣ ସେୟାର କରିବି। ସେୟାର କରିବେ। ସେୟାର କଲେ ହିଁ ଆପଣମାନଙ୍କ ଏଙ୍ଗେଜ୍ ବଢ଼ିବ ଆଉ ଏଙ୍ଗେଜମେଣ୍ଟ ବଢ଼ିବ। ତାପରେ ଆପଣମାନଙ୍କର ମନିଟାଇଜ୍ ସକ୍ସେସ୍ ପୁରା ହେବ। ତାପରେ ଆପଣଙ୍କୁ ଷ୍ଟାର୍ ବି ମିଳିବାର ସମ୍ଭାବନା ରହିବ। ରହିଲି ଫ୍ରେଣ୍ଡସ୍, ପୁଣି ମିଶିବା ଆଉ ଥରେ ନେକ୍ସଟ ଭିଡ଼ିଓକୁ।